ଏମାନେ ବୁଝିପାରିଲ ନ କହିଲେ ବା କେମିତି ବୁଝିବି? ସତରେ ବୁଝିପାରିଲ ସତରେ ସତ୍ୟ। ଆରେ ବାପା ଏଇ ସେମାନେ କଣ ଜାଣିଛ ସେଇଆ ମୁଁ କହୁଛି। ସେମାନେ ହଉଛି ପ୍ରେମ ଏଇ ହ୍ୟାଲୋ ସଖୀ ସେ କଣ କହୁଛି? କଣ କହୁଛି ଯାହା କହୁଛି ସେ ଠିକ ହିଁ କହୁଛି। ନା ମତେ ଯଦି ପ୍ରେମ ହେଇଛି ତାହେଲେ ମୁଁ କଣ କରିପାରିବିନି? ଏଇ ସଖୀ ହ୍ୟାଲୋ ଏ ମିଛ କହୁଛି ନା? ସତ କହୁଛି। ଏଇ ଥଟ୍ଟା କରୁନି ମ। ଆଚ୍ଛା କହିଲ ଯଦି ମତେ ପ୍ରେମ ହେଇଛି ତାହେଲେ ମୋ ଭିତରେ କଣଟା ପରିବର୍ତ୍ତନ ହେଇଛି? ଆଚ୍ଛା ପରିବର୍ତ୍ତନ ହଁ ପରା ନିଶ୍ଚୟ କିଛି ଯଦି ହବ ତାହେଲେ ଭିତରେ ତ ପରିବର୍ତ୍ତନ ନିଶ୍ଚୟ ହବ ନା? ଆରେ ବାପା ଏଇ ଆମେ ସମସ୍ତଙ୍କ ଛୁଆରେ ସାଙ୍ଗ ହଁ ପରା ପୁଣି ସେମାନଙ୍କୁ ବୁଝିପାରିବନି ନା କହିଲି କେମିତି ବି ବୁଝିବି? କହୁନାହାନ୍ତି କଣଟା ପରିବର୍ତ୍ତନ ହେଇଛି? ହଉ ମୋ ତାହେଲେ ଶୁଣ କହ। ଏଇ ସଖୀ କହିପରା ଏଇ ବୟସରେ ଫଳଦାରୀ ହୁଏନି ମ। ଆଉ ତମେ କହୁଛ ଫଳ ଦେବାକୁ? ସତରେ କହିପାରିବନି ନା ରେ ସଖୀ ଆରେ ବାପା ସଖୀ ଶିଖାଏ ସଖୀ କହିଲି ପରା ଏଇ ବୟସରେ ଫଳଦାରୀ ହୁଏନି। ସଖୀ ହ୍ୟାଲୋ ଯୋଉଦିନ ମତେ ପ୍ରେମ ହବ ସେଇଦିନ କଣ ମୁଁ କହିବିନି? ତମେ ପରା ମୋର ଛୋଟିଆ ଦିନର ସାଙ୍ଗ। ସତରେ କହିବ ସତରେ କହିବ ବାପା ହଁ ମ ଆରେ ବାପା ସଖୀ ଆମକୁ ଟିକେ ବି ଲୁଚେଇ ପଡ଼ିଗଲା ଜମାରୁ ଲୁଚେଇବିନି ସତ କହୁଛ ଜମାରୁ ଲୁଚେଇବିନି। ଏଇ ସଖୀ ଚାଲନ୍ତୁ ଆମେ ବସକୁ ଫେରିଯିବା। ଫେରିଯିବା ହଁ ପରା ଏ ସମୟରେ ଆରେ ବାପା ସଖୀ ତୁମ ବେଳେ କଥା ଜାଣିଛ ନା କହିବ ଆଉ କଣ କି କହିଲେ ବୁଝିବା କହୁନ? ସତରେ ଏଇ ନମସ୍ତେ
ଅପେକ୍ଷା କରିବାକୁ ଆଉ ଗୋଟେ କଣ ନା ସଖୀ ଏଇ ବୟସରେ ପରା ଅପେକ୍ଷା କରିହୁଏନି ସତ କହୁଛ ସେଇଥିପାଇଁ କହୁଛି ଆମ ଘର ରହୁନିଲୋ ଗୁଡଗୁଡା भगोना भासे जीवते वाला गुड़गुड़ाना भगोना भासे जीवते वाला गुड़गुड़ाना दुनिया माता चौकी दीवा ସଖୀ ତୁ ଗୋଟେ କଥା କହିବି अरे कौन हो ଢଳିଆ କଥା କାହାର ଅଛି ଗୋ हमारा शिव ଏଇ ମଜା ଏଇ ढोलिया का ତମେ ତିନି ଜଣ ଯାକ ଢଳିଆ ପୂଜା କରିଛ ପୁଣି ମୋ ଢଳିଆ ପୂଜା କରୁଛ ମୁଁ ବା ଢଳିଆ ପୂଜା କରିନି ଏଇ ସଖୀ କହିଲି ପରା ୱାଚ୍ ଫେରିଯିବା ପୁଣି ବିଲମ୍ବ କରୁଛ ତମେ ନାଇଁ ଜାଣିଥିଲି फिर जीवा ହଁ ପରା जीवा ଏଠି ଚର୍ଚ୍ଚା କାହିଁକି କରୁଛନ୍ତି କହିଲି ପରା ଏଇ ବୟସରେ ତରତର ହେବାକୁ ହେଇଥାଏ ମନଟା ଘରେ ରହେନି ଚୌକି ଯିବା ବନେ କରି ଚାଲୁ